ମୁଁ ଆଶା କରେ କି ଶୁଭ ସକାଳର ଏହି ମୋର ବାର୍ତ୍ତା ଦିନର ଆରମ୍ଭରେ ଆପଣମାନଙ୍କ ମୁହଁରେ ଏକ ସୁନ୍ଦର ହସ ଆଣି ଦେବା ସହିତ ଆପଣମାନଙ୍କର ଦିନଟି ଭଲରେ କଟିବ। ଝୁଣ୍ଟି ପଡ଼ୁ ପଡ଼ୁ ଯିଏ ହାତ ଧରି ନିଅନ୍ତି, ଯିଏ ଦିଅନ୍ତି ନିର୍ଭୟର ପ୍ରତିଶ୍ରୁତି, ଜୀବନରେ ବଞ୍ଚି ରହିବା ପାଇଁ ଏକ ଆଦର୍ଶବାଦର ପରିଚୟ ଓ ସାରା ଦୁନିଆ ପାଇଁ ମୁଣ୍ଡ ଟେକି ବଞ୍ଚି ରହିବାର ସାହସ, ସେ କେବଳ ହିଁ ଆମର ବାପା। ପ୍ରତିଟି ସନ୍ତାନମାନଙ୍କ ପାଇଁ ବାପା ଥିଲେ ସବୁ ପର୍ବ ଆମର, ବାପା ଥିଲେ ସବୁ ଖେଳନା ଆମର, ବାପା ଥିଲେ ସବୁ ଖୁସି ଆମର, ଆଉ ବାପା ଥିଲେ ସାରା ଦୁନିଆ ଆମର। ବାପା, ବହୁତ ମନେ ପଡ଼େ ତୁମ କଥା ଆଜି। ବାପାଙ୍କ ପାଖରେ ପଇସା ଥାଉ କି ନଥାଉ, ଯେତେବେଳେ ତାଙ୍କର ସନ୍ତାନମାନଙ୍କୁ ଦୋକାନକୁ ନେଇକରି ଯାଆନ୍ତି, ଗୋଟିଏ କଥା ନିଶ୍ଚୟ ପଚାରିଥାନ୍ତି, ବାବୁ କି ମାଲୋ, ଦୋକାନରୁ କ'ଣ ନବୁ କି? ସଂସାରରେ ପ୍ରତିଟି ସନ୍ତାନମାନଙ୍କ ପାଇଁ ଜୀବନ ଯାକ ଖଟିବାର ଠିକା ନେଇଥିବା ମଣିଷ ଯଦି କିଏ ଥାନ୍ତି, ତାହେଲେ ସେ ଆମର ବାପା। ପିତାଙ୍କ ଲୁହ ଏବଂ ଭୟ ଅଦୃଶ୍ୟ, ତାଙ୍କର ପ୍ରେମ ଅବିସ୍ମରଣୀୟ, କିନ୍ତୁ ତାଙ୍କର ଯତ୍ନ ଏବଂ ସୁରକ୍ଷା ଜୀବନ ସାରା ଶକ୍ତି ସ୍ତମ୍ଭ ଭାବରେ ରହିଥାଏ। ତ୍ୟାଗ କରିବା ବାପାଙ୍କ ଠାରୁ ଶିଖିବା ଦରକାର, ଯିଏ ସମ୍ପୂର୍ଣ୍ଣ ଜୀବନ ନିଜେ କଷ୍ଟ ସହି ନିଜର ପୁଅ ଓ ଝିଅମାନଙ୍କ ଖୁସି ପାଇଁ କେବଳ କଷ୍ଟ ଓ ଦୁଃଖ ସହିଥାନ୍ତି। ତୁମର ପ୍ରତିଟି ଭଲ ପାଇବା, ତ୍ୟାଗ, ଶିକ୍ଷା ଓ ଅନ୍ୟ ସବୁକିଛି ପାଇଁ ବାପା ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ପ୍ରତିଟି ସମୟରେ ବାପାଙ୍କର ସେ ଅମୂଲ୍ୟ କଥାଟି ମନେ ପଡ଼େ, ଯେବେ ସେ କହୁଥିଲେ କି ପୁଅ, ଯେବେ ନିଜେ ରୋଜଗାର କରିବୁ, ସେହି ସମୟରେ ଜାଣିପାରିବୁ ଟଙ୍କାର ଅସଲ ମୂଲ୍ୟ କେତେ। ବାପା ଏପରି ଏକ ଶବ୍ଦଟିଏ, ଯିଏ ନିଜର ପ୍ରତିଟି ସନ୍ତାନମାନଙ୍କର ସ୍ୱପ୍ନକୁ ପୂରଣ କରିବାକୁ ଯାଇ ନିଜେ ତିଳ ତିଳ ହୋଇ ଜଳୁଥାନ୍ତି ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ଭାଗ୍ୟବାନ ସେହି ସନ୍ତାନମାନେ ଅଟନ୍ତି, ଯେଉଁମାନଙ୍କ ମୁଣ୍ଡ ଉପରେ ବାପାଙ୍କର ହାତ ଥାଏ। ଦୁନିଆରେ ବାପା ହେଉଛନ୍ତି ଜଣେ ଏପରି ବ୍ୟକ୍ତି, ପ୍ରତିଟି କ୍ଷେତ୍ରରେ ଚାହାନ୍ତି ଯେ କି ତାଙ୍କର ସନ୍ତାନ ତାଙ୍କଠାରୁ ମଧ୍ୟ ଅଧିକ ଉନ୍ନତି କରନ୍ତୁ। ବାପା ହେଉଛନ୍ତି ଏକମାତ୍ର ମନୁଷ୍ୟ ଯିଏକି ନିଜର ସନ୍ତାନମାନଙ୍କ ପ୍ରତି ଅଧିକ ସ୍ନେହ ଓ ଶ୍ରଦ୍ଧା ରଖିଥାନ୍ତି, କିନ୍ତୁ କେବେ ନିଜକୁ ଅନ୍ୟ ପାଖରେ ପ୍ରଦର୍ଶନ କରନ୍ତି ନାହିଁ। ଯିଏ ନିଜେ ନିଜର ଦେହକୁ ଭଲ କପଡ଼ା ନ ପିନ୍ଧି ଏବଂ ନିଜର ପେଟକୁ ଭଲ ଖାଦ୍ୟ ନ ଖାଇ ଆମକୁ ଖାଇବାକୁ ଓ ପିନ୍ଧିବାକୁ ଦିଅନ୍ତି, ସେ ଆମର ସମ୍ମାନିତ ବାପା। ଯିଏ ନିଜର ପ୍ରତିଟି ଦୁଃଖକୁ ଲୁଚାଇ କରି ନିଜର ସନ୍ତାନମାନଙ୍କ ପ୍ରତି ସମସ୍ତ ଇଚ୍ଛାକୁ ପୂରଣ କରିଥାନ୍ତି, ସେ ହେଉଛନ୍ତି ଆମର ବାପା। ବନ୍ଧୁଗଣ, ବାର୍ତ୍ତା ଗୁଡ଼ିକ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ନିଶ୍ଚୟ ଜଣାଇବେ ଏବଂ ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ନମସ୍କାର। ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ ଓ ଶୁଭେଚ୍ଛା। ଓମ୍ ନମଃ ଶିବାୟ।